ଭାରତର ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଶାସନ ଭାର ସମ୍ଭାଳିଥାନ୍ତି। ଆମ ରାଜ୍ୟ ଓଡ଼ିଶାରେ ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 14 ଜଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏହି ସିରିଜରେ ଆମେ ଆମ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆସନ୍ତୁ ଜାଣିବା। ଯେତେବେଳେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ନିର୍ମାତାମାନଙ୍କ କଥା ଚିନ୍ତା କରୁ, ହରେକୃଷ୍ଣ ମହତାବଙ୍କ ନାମ ଆମ ସାମ୍ନାକୁ ଆପେ ଆପେ ଆସିଯାଏ। ଓଡ଼ିଶା ପାଇଁ ତାଙ୍କର ଦାନ ଅନେକ। ଦେଶର ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ଓଡ଼ିଶାକୁ ଏକ ରାଜ୍ୟ ମାନ୍ୟତା ଦେବା, ଓଡ଼ିଶା ପ୍ରଦେଶର ଗଡ଼ିୟ ରାଜ୍ୟମାନଙ୍କର ମିଶ୍ରଣ କରିବା, ସ୍ୱାଧୀନ ଭାରତ ତଥା ଓଡ଼ିଶାର ଏକ ଆଗଧାଡ଼ିର ନେତା ଭାବରେ ମହତାବ ଆମ ପାଖରେ ବେଶ୍ ପରିଚିତ। ନୂତନ ଓଡ଼ିଶାର ନିର୍ମାଣରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ତାଙ୍କ ରାଜନୈତିକ ଜୀବନରେ କେବଳ ଓଡ଼ିଶା ଭିତରେ ସୀମିତ ହୋଇନଥିଲେ। ତତ୍କାଳୀନ ଭାରତର ଯେଉଁ କେତେକ ଆଗଧାଡ଼ିର ନେତା ନୂଆ ଭାରତର ନକ୍ସା ତିଆରି କରିଥିଲେ, ସେ ଭିତରେ ହରେକୃଷ୍ଣ ଥିଲେ ଅନ୍ୟତମ। ସୁଭାଷ ବୋଷ ନିଜେ ତାଙ୍କର କଂଗ୍ରେସ ୱାର୍କିଂ କମିଟି ପାଇଁ ହରେକୃଷ୍ଣଙ୍କୁ ମନୋନୀତ କରିଥିଲେ ଏବଂ ସେ ସେହି ପଦରେ 1938ଠାରୁ 1946 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ ସେହି ସମୟରେ ସେ ରାଜ୍ୟ ଲୋକ ତଦନ୍ତ କମିଟିର ସଭାପତି ରହିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଥିଲେ ହରେକୃଷ୍ଣ ମହତାବ। ଯେତେବେଳେ ସେ 1920 ଭାରତୀୟ ଜାତୀୟ କଂଗ୍ରେସର କଲିକତା ଏବଂ ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ, ସେତେବେଳେ ଏହି ଅଧିବେଶନ ତାଙ୍କ ମନରେ ଏକ ଗଭୀର ଛାପ ଆଣିଥିଲା। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିମନ୍ତ୍ରଣ କ୍ରମେ ପ୍ରଥମ କେନ୍ଦ୍ର କ୍ୟାବିନେଟ୍ରେ ସେ କେନ୍ଦ୍ର ଉଦ୍ୟୋଗ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ବମ୍ବେର ରାଜ୍ୟପାଳ ମଧ୍ୟ ଥିଲେ ହରେକୃଷ୍ଣ ମହତାବ। ସେ ଚାହୁଁଥିଲେ ଆତ୍ମନିର୍ଭର ଭାରତ। ତାଙ୍କର ମତ ଥିଲା ଭାରତ ପରି ବିଶାଳ ଦେଶରେ ସମସ୍ତେ ଆତ୍ମନିର୍ଭର ହେବା ଉଚିତ, ଯେଉଁ ଆହ୍ୱାନ ଆଜି ପ୍ରତ୍ୟେକ ଭାରତବାସୀଙ୍କ ନିକଟରେ ପହଞ୍ଚିପାରିଛି। ଦେଶକୁ ସ୍ୱାଧୀନତାର ସ୍ୱାଦ ଦେଇଥିବା କିଛି ମହାନ ବ୍ୟକ୍ତିତ୍ୱଙ୍କ ଭିତରେ ଆସନ୍ତି ହରେକୃଷ୍ଣ ମହତାବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସେ ଦେଶ ପାଇଁ ଚିନ୍ତା କରିଛନ୍ତି। ବାଲେଶ୍ୱର ଜିଲ୍ଲାର ଚେୟାରମ୍ୟାନ୍ ଦାୟିତ୍ୱରେ ଥିବାବେଳେ ସେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ବିଦେଶୀ ପୋଷାକକୁ ବିରୋଧ କରିଥିଲେ। ଏହାପରେ 1930 ସେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ରହିଥିଲା ତାଙ୍କର ପ୍ରମୁଖ ଭୂମିକା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପରେ ସେ ଜାତୀୟ କଂଗ୍ରେସର କିଛି ପ୍ରମୁଖ ନେତାଙ୍କ ସହ ଅହମ୍ମଦାବାଦ ଜେଲ୍ରେ ଦୀର୍ଘ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ଭୋଗିଥିଲେ। ଏକ ନୂତନ ଓଡ଼ିଶାର ନିର୍ମାଣରେ ତାଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଗଡ଼ଜାତ ରାଜ୍ୟ ମିଶ୍ରଣରେ ତାଙ୍କର ଏକ ଅନନ୍ୟ ଅବଦାନ ଥିଲା। ସେତେବେଳେ ଅନେକ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶାରେ ମିଶିବାକୁ ଚାହୁଁନଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଥିପାଇଁ ଅନେକ ବଳଶାଳୀ ଚେଷ୍ଟା ଆରମ୍ଭ କରିଥିଲେ ଏବଂ ଏଥିପାଇଁ ତାଙ୍କୁ ହରେକୃଷ୍ଣ ଅନେକ ସହଯୋଗ କରିଥିଲେ। ବିଶେଷ ଭାବରେ ପ୍ରଥମ ଗଡ଼ିୟ ରାଜ୍ୟ ଭାବେ ନୀଳଗିରି ଓଡ଼ିଶା ପ୍ରଦେଶରେ ମିଶିଥିଲା ଏବଂ ଏହାର ଶ୍ରେୟ ହରେକୃଷ୍ଣଙ୍କୁ ଯାଇଥାଏ। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଆହ୍ୱାନ ଏବଂ ହରେକୃଷ୍ଣଙ୍କ ସହଯୋଗ ଦ୍ୱାରା ଓଡ଼ିଶାର 26 ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶ୍ରଣ ହୋଇଥିଲା। ତାଛଡ଼ା ଜଣେ ଦକ୍ଷ ସାହିତ୍ୟିକ ଭାବେ ସେ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ। କଲେଜ ସମୟରେ ତାଙ୍କର ସାହିତ୍ୟ ପ୍ରତି ଏକ ଦୁର୍ବଳତା ସୃଷ୍ଟି ହୋଇଥିଲା। ସେତେବେଳେ ସେ 2 ପତ୍ରିକା ଲେଖିବା ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ଉପନ୍ୟାସ ଓ ପତ୍ରିକା ଲେଖିଥିଲେ। ଏହାପରେ ଝଙ୍କାର ମାସିକ ପତ୍ରିକାର ସେ ସମ୍ପାଦକ ଥିଲେ। ଓଡ଼ିଆ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଥିଲେ ହରେକୃଷ୍ଣ ମହତାବ। ତାଙ୍କ ରଚିତ ଗାଁ ମଜଲିସ୍ ଲେଖା ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଏଥିସହ ଇଂରାଜୀ ପତ୍ରିକା ଦ ଇଷ୍ଟର୍ଣ୍ଣ ଟାଇମ୍ସର ସେ ସମ୍ପାଦକ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ନାଟ୍ୟ ଏକାଡେମୀର ସେ ଅନେକ ଥର ସଭାପତିତ୍ୱ କରିଛନ୍ତି।
स्वाधीनता परे ओडिशार से थिले प्रथम मुख्यमंत्री दुई दुई थर से मुख्यमंत्री भाव निर्वाचित होते पखापाखि सात वर्ष काल से मुख्यमंत्री पदरे रही समय रे ओडिशार अनेक मुख्य प्रोजेक्ट रे तांकर विशिष्ट भूमिका रही हीराकुद ड्याम प्रोजेक्ट निर्माण रे एक बृहत योगदान थिला हरकृष्ण महतापकर कटक आकाशवाणी केन्द्र से थिले प्रतिष्ठाता बारवाटी स्टेडियम निर्माण रे थिला तांकर मुख्य भूमिका ओडिशार राजधानी कटक रु भुवनेश्वर को स्थानांतरित करिबारे तांकर रहिछि विशेष योगदान। भद्रक जिलार अकरपड़ा गाँव में जन्मग्रहण करती हरकृष्ण महताप कृष्णचंद्र दास एवं तोफान देवी सुपुत्र भाव खंडायत पर से जन्मग्रहण करती बयस बढ़िया सह धीरे धीरे निजर मैट्रिक पाठपढ़ा से भद्रक उच्च विद्यालय शेष करती उच्च शिक्षापी से रेभेन्सा विश्वविद्यालय पाठपढ़ा आरंभ करते हैं पाठपढ़ा से जारी रखिपारी नथिले कारण देश प्रेमर मुह तांको बांधि देइथिला स्वाधीनता संग्राम रे अंश ग्रहण करने को से तांकर पाठपढ़ा अधारु ही छाड़ देइथिले 1987 मसीहा जानुरी 2 रे से निजर शेष निश्वास त्याग करथिले तांकर संग्रहालय एबे कटक रे स्वराज आश्रम नारे रहिछि एवं तांको स्मृति उद्देश्य रे राज्य सरकार भुवनेश्वर रे हरेकृष्ण महताप राज्य ग्रंथागार तैयारी करिछंती। जदि आपणको आमर एही भिडियोटी भल लागिला तबे आम चैनल को सब्सक्राइब करंतु आउ हाँ बेल आइकन दबाइबाकू जमा भी भूलिबेनी।